ହେଉଛି ବାବାଙ୍କୁ ବିଦାୟ ଦେବାର ସମୟ। ମନରେ ଦୁଃଖ ଥିଲେ ବି ଏତିକି ଖୁସି ଲାଗୁଛି କି ବାବା ଆମ ପାଖକୁ ଆସିଥିଲେ। ସବୁବେଳେ ତ ସୌଭାଗ୍ୟ ମିଳେନି ପ୍ରଶାନ୍ତି ଯାଇକି ବାବାଙ୍କର ଦର୍ଶନ କରିବା ପାଇଁ ଓ ବାବାଙ୍କ ପଦଯାତ୍ରାରେ ସାମିଲ ହେବାର ଖୁସି ବି ଏଠାରେ ଅଛି। ଅଳ୍ପ କିଛି ସମୟ ପାଇଁ ହେଉ ମଧ୍ୟ ଏଠାରେ ଥିବା ସମସ୍ତେ ବାବାଙ୍କର ଉପସ୍ଥିତିଟାକୁ ଅନୁଭବ କରିପାରିଲେ ଓ ବାବା ଆସିଥିବାର ଖୁସି ସମସ୍ତଙ୍କ ମନରେ ଅଛି। ବାବା ଯାଉଛନ୍ତି ସେଥିପାଇଁ ମନରେ ଦୁଃଖ ବି ଅଛି। ବାସ୍ ଏତିକି। ମନର ଭିତର ଫିଲିଂସ୍ ତ କେବେ କାହାକୁ ସେୟାର କରି ହୁଏନି। फिर भी जहाँ भी मो फिलिंग्स थिला मैं आपण मानक सहित सेयार कली। ओम श्री साईराम।